ओं नमो भगवते वासुदेवाय। प्रथम स्कंध प्रथम अध्याय। नमः नृसिंहचरण अनादि परम कारण। जाबिनु आदि मध्य अंत विचारे न घटे जगत। इंद्रिय अर्थे जे जाणई सोते जे नित्य प्रकाशई। आनंद मने वेद सार ब्रह्मारे जे कला विस्तार। ଯାହାର ରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେ ମନ୍ତ ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି। ରୂପ ଅରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି। ସ୍ୱଭାବେ ନହେ ସେତେ ମନ୍ତ ଏ ସଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ ନିରସ୍ତୁ କହକ ବୋଲାଇ। ସତ୍ୟ ପରମାନନ୍ଦ ହରି ଯେ ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ଜନଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ। ସେ ଧର୍ମ ଯହିଁ ଅନୁମାନି ଏଣେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାହାଙ୍କ ଅହଙ୍କାର ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ୍ୟ ଅଲକ୍ଷ୍ୟ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପତ୍ରିତୟ କ୍ଷୟ ଯାଇ। ହୃଦୟେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରିକ୍ଷେ। କେତେହେଁ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ। ସୁଖ ଦାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ତ ସେ ଅଧରେ ଖତ କଲା ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର କିଏ ବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନ ପିବ ଅନୁକ୍ଷଣେ। ଆନନ୍ଦେ କର ଶୁଦ୍ଧପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷ ଏ ଫଳ। ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହେ। ଏବେ ହ ଶୁଣ ସାବଧାନେ ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷ ଅରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷୀ। ଶୈନକ ଆଦି ମୁନି ଗଣେ ମିଳିଲେ ନୈମିଷ ଅରଣ୍ୟେ। କଳି କଳୁ ସେ ଭୟ କରି ମୁନିଏ ଏକାନ୍ତେ ବିଚାରି। ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃ କାଳେ କର୍ମ ସମ୍ପାଦିଣ ଅନଳେ। ସୁତ ମୁନିକି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ଋଷୟ ଉବାଚ ହେ ସୁତ ଶୁଣ ସାବଧାନେ ତୁମ୍ଭ ମହିମା ଅନୁମାନେ। ସର୍ବ ପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମ ଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପୋନିଷ୍ଠ। ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଗ୍ରତେ। ନିଶ୍ଚେ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା
कह आम्भଙ୍କୁ जेबे दया ए कଳି जुगे जेते प्राणी अल्प आयुष परिमाणी स्वभावे मंद मति हंती प्राणी के उपद्रव चिंती जुग व्यवहारे परिमाणी सकल धर्म तुम्भे जानी जे धर्म शुभ तुम्भ मते सार उद्धारी दृढ़ चिते कह संसारे प्राणीकर जे मते मायारु निस्तार जेणे प्रसन्न होई हरि ए जीव आत्मा को उद्धारी तुम्भे प्रसन्ने जगो बळे प्रकाश कर मही तळे कि प्रयोजने जगन्नाथ देवकी उदरे संभूत से हेतु कह शुद्ध चिते आम्भे पचारु जनहिते संसारे जार अवतार प्राणी मंगल वृद्धि कर जगत तारे से चरित तुम्भे ता वर्णने समर्थ घर संसारे प्राणी पड़ी आत्मा निस्तार पथ हुड़ी जाहार नाम उच्चारिले संसारु तरी जानती भले जे भय जीव तेज हरे से हरि नाम शुणी डरे जार चरण आश्रय करी पवित्र हंती ब्रह्मचारी शुद्ध करंती सर्वजने गंगा जे सने स्नान पाने जाहार जस पुण्य श्लोके मुख्य भणंती सर्वलोके कଳି कलुष न लागई के बाना तोरे एहा गाई जाजस गाई मुनि गणे सुखे तरंती भव बने जे हरि ब्रह्मांड भीतरे लीला सरागे अवतरे विश्व उत्पत्ति स्थिति नाश कि रूपे करे ता प्रकाश मत्स्यादि अवतार मान धरिण प्रभु भगवान आत्मार जोग माया बळे बिहरे अवनी मंडले से हरि स्वच्छ शुभ कथा कह हे सुत धर्म ज्ञाता तार महिमा शुणी नित्ये तोष न लभु आम्भे जीते जिह्वा जे सने सुधारस पिबन्ते नुहई संतोष अनंत संगे थाई हरि जगते जेते कर्म करी कपटे नर रूप धरी अति मानुष कर्म करी कलियागम आम्भे देखी सकल संपद उपेखी ए पुण्य क्षेत्रे शुभ कर्मे कृष्णर कथा अनुक्षणे करी तरिबु विष्णु माया भमुनि तुम्भे कर दया आम्भर पूर्व पुण्य फले संग होइला तुम्भ मेले ए भयंकर कଳି काले आम्भे जे अछु भव जले ए जळु तुम्भे कर पार बोईते जेन्हे कर्णधार जे हरि ब्राह्मण वत्सल सर्वदेवंक आदि मूल कवच जेहु धर्म अंगे सुखे बिहरे नाना रंगे कलिया गमे भगवान गमिले आपना भुवन जे धर्म संसार रखिब से काहि शरण पशिब ए कथा कह मुनिवर आम्भ संशय जाऊ दूर एमंते नई मिश्र तीर्थे सुत मुनिंकर ग्रते सैनक आदि मुनि गणे जे प्रश्न कले जणे जणे निर्मल विष्णुर चरित कृष्ण विषय भागवत सुजन जनकर हित कहई दास जगन्नाथ इति श्रीमद्भागवते महापुराणे पारमहंस्यां संहितायां प्रथमस्कन्धे नैमिषीयोपाख्याने सैनिकादि मुनि प्रश्न नाम प्रथम अध्याय।